ଜୟ ଜଗନ୍ନାଥ। ଆଜି ଆମ ହାପି କ୍ଲବର ଜଣେ ସଦସ୍ୟ ଭଦ୍ରକ ବାରିକପୁର ବେଲମଳାର ତାଙ୍କର ପିତାଙ୍କର ଏକାଦଶ ଭୋଜିରେ ଖାଦ୍ୟ ଯାହା ବଳିଥିଲା ସେଗୁଡ଼ିକୁ ସଂଗ୍ରହ କରାଯାଉଛି ହାପି କ୍ଲବର ସଦସ୍ୟମାନଙ୍କ ଦ୍ୱାରା। ବିଳମ୍ବିତ ରାତ୍ରି ଏବଂ ପ୍ରବଳ ଥଣ୍ଡା ହେଲେ ମଧ୍ୟ ଆମର ଯାହା ଯାହା ଖାଦ୍ୟ ବଳିଥିଲା, ଭାଇ କଲ୍ କଲା ପରେ ଗୋଟିଏ କଲେ ଆମେ ଯାଇ ପହଞ୍ଚିଥିଲୁ। ବହୁତ ଗୁଡ଼ାଏ ଖାଦ୍ୟ ବଳକା ରହିଛି, ପୁରୀ, ଡାଲ ମଖାନି, କୋବି ମସଲା, ଖଟା, ମିକ୍ସ ଭେଜ୍, ବହୁତ ଗୁଡ଼ାଏ ଖାଦ୍ୟ ରିସିଭ୍ ସରିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ଭଦ୍ରକର ଚାରିଘରିଆ ଆଦିବାସୀ କଲୋନୀରେ ଲୋକମାନଙ୍କ ପାଖରେ ନେଇକି ପହଞ୍ଚା ଯାଇଛି। ଏବଂ ଲୋକମାନଙ୍କ ମଧ୍ୟରେ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ, ଏଇ ଟିକକ ଖୁସି ପାଇଁ ଆମର ଯେତେ ରାତି ହଉ, ଯେତେ ଥଣ୍ଡା ହଉ, ଲୋକମାନଙ୍କ ପାଖରେ ପହଞ୍ଚି, ଟାଇମ୍ ବି ଦେଖିପାରୁଥିବେ 11:30 ହେଲାଣି, ତଥାପି ଆମେମାନେ ତାଙ୍କ ଭିତରେ ପହଞ୍ଚୁଛି ଏଇ ଟିକକ ଖୁସି ଦେଖିବା ପାଇଁ। ଆପଣମାନେ ମଧ୍ୟ ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ ଏବଂ ଆପଣଙ୍କ ଆଖପାଖରେ ରହୁଥିବା ଅସହାୟ ଲୋକମାନଙ୍କ ନିକଟରେ ଖାଦ୍ୟକୁ ନେଇକି ପହଞ୍ଚାନ୍ତୁ। ଖାଦ୍ୟ ଯଦି ମାନେ ବାହାରେ ଆମେ ଫୋପାଡ଼ି ଦେବା, ନଷ୍ଟ ହେଇକି ଚାଲିଯିବ। ଯିଏ ଖାଦ୍ୟର ମହତ୍ଵ ବୁଝିଛି, ଖାଦ୍ୟ ବାବଦରେ କେତେ ଖର୍ଚ୍ଚ ହେଉଛି ତାକୁ ଆମେ ବୁଝି, ହାପି କ୍ଲବ୍ ପରିବାର ଏହା ବୁଝିଛୁ ଏବଂ ଏଇ ଖାଦ୍ୟକୁ ଆମେମାନେ ନେଇକି ଅସହାୟ ନିକଟରେ ପହଞ୍ଚୁ।